ପ୍ରଥମେ ଧାନ କିଆରୀ, ତାପରେ ଅଙ୍କା ବଙ୍କା ରାସ୍ତା, ପୁଣି ଜଙ୍ଗଲ ଆଉ ନଦୀ। ସେଥିରେ ପାର ହେବାକୁ ଏଇ କାଠପୋଲ। ଇଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ମାର୍ଲବା ପଞ୍ଚାୟତର ଲିମର ସିଙ୍ଗା। ଏହି ଗାଁ ଲୋକଙ୍କ ପାଇଁ ଇଏ ହେଉଛି ନିତିଦିନିଆ ବାଟ। ରୋଗୀ, ଗର୍ଭବତୀ, ସ୍କୁଲ ପିଲା ସମସ୍ତଙ୍କ ପାଇଁ ଇଏ ଗୋଟିଏ ବାଟ। ପିଲା ଯାକ ମଧ୍ୟ ଯିବା ଆସିବା ପାଇଁ ଆଉ କଷ୍ଟ ହେଇଯାଉଛି। ପେକିନେକି ଯାକର ମଧ୍ୟ ଆଉ ଡକ୍ଟରଖାନା ନେବା ପାଇଁ ବହୁତ କଷ୍ଟ। ଆଉ ଏବେ ରୋଡ଼ ବୋଲିକିରି ଆସିଛି, ତାବାର ସିଂ କ୍ଲିୟର କରିଥିଲା ଆମର ଲିମର ସିଂରେ 3 କିଲୋମିଟର ଲିମର ସିଂ ଟୁ ସେ ପର୍ଯ୍ୟନ୍ତ କ୍ଲିୟର ହେଇନି। ଆମକୁ ସବୁଯାକ କରିନାହାନ୍ତି। ଆଉ ଏବେ ଆମେ ସରକାରଙ୍କର ନାଗରିକ ଆମେ, ତଥାପି ଆମେ ଦୃଷ୍ଟି ଦେଉନାହାନ୍ତି। ଆମେ ଆଉ ଭୋଟ ବର୍ଜନ କରିବି। ନିର୍ବାଚନ ସମୟ ଆସିଲେ ବଡ଼ବାବୁମାନେ ଗାଁକୁ ଆସନ୍ତି, ରାସ୍ତା ମିଳିବ, ସବୁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ବି ଦିଅନ୍ତି। ହେଲେ ନିର୍ବାଚନ ସରିଲେ ଏ ଗାଁକୁ ଆଉ ବଡ଼ବାବୁମାନଙ୍କ ପାଦ ପଡ଼େନି। ରାଜ୍ୟ ସରକାରଙ୍କ ଯୋଜନା କେବଳ ପ୍ରଚାରରେ ସୀମିତ। ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହି ଡିଣ୍ଡିମ ପିଟୁଛନ୍ତି। ହେଲେ ଇଏ ତାର ପ୍ରକୃତ ଚିତ୍ର। ବାରମ୍ବାର ନେହୁରା ହେବା ସତ୍ତ୍ୱେ ବି ମିଳୁନି ସୁଫଳ। 25 ବର୍ଷ ହେବ ଆମେ ଖାଟ ବୋଇ ବୋଇ ଆଣିକି, ତାଡ଼ ଗଛ, ଇଏ ଖାମ୍ବା ଗଛ ଯାକ ବୋଇ ବୋଇ ଆଣିକି ଖାଟ ବ୍ରିଜ୍ କରିକି କଷ୍ଟରେ ଚଢ଼ୁଛୁ। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ପ୍ରସବ ପାଇଁ ମା ମାନଙ୍କୁ ମେଡ଼ିକାଲରେ ଆମ୍ବୁଲାନ୍ସରେ ନେଇପାରୁନୁ, ଏମିତି ହେଇକି ଅସୁବିଧା ଅଛି ସାର୍। ଆମେ 110 ଘର ହେଉଛୁ, ଆମେ ଦାବି କରିବା ଲୋକ ପାଇନୁ, ଆଉ ଯେଉଁଠି ବାନ୍ଧି ଦେଇକି ରାସ୍ତା ଟିକେ ଅଦା କରିଦେଇକି ଛାଡ଼ି ଦେଇ ପଳେଇଛନ୍ତି। ଏତେ ହଇରାଣ ହେଉଛୁ। ଦେଖନ୍ତୁ ସାର୍, ସବୁ ତାଙ୍କର କଥା ମାନୁଛୁ। ସିଦ୍ଧାନ୍ତ ମହାପାତ୍ରକୁ ଏଠି ଡାକିକି ଆଣିଲି, ବାସନ୍ତୀ ମଲ୍ଲିକ ଡାକିକି ଆଣିଲି, ଆଉ ବିଡ଼ିଓ ଏଠି ଡାକିକି ଆଣିଲି, ବ୍ରିଜ୍କୁ ହେଲେ ମଧ୍ୟ କାମ ହେଇନି। ବାଧ୍ୟ ହୋଇ କାଠପୋଲରେ ଯାତାୟତ କରୁଛନ୍ତି ଏମାନେ, କାରଣ ଯେଉଁ ମାଟି ରାସ୍ତା ଅଛି ସେହି ରାସ୍ତା ଦେଇ ଦୁଇଚକିଆ ଯାନ ଯିବା ବି କଷ୍ଟକର। ଖାସ୍ କରି ଗର୍ଭବତୀ ମହିଳାମାନେ ବି ବେଶୀ ହଇରାଣ ହେଉଛନ୍ତି। ଗତବର୍ଷ ପୋଲ ଆଉ ରାସ୍ତା କାମ ନହେଲେ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ, ହେଲେ କିଛି ସୁଫଳ ମିଳିଲାନି। ଅଲଗା ବ୍ରିଜ୍ କରିଦେଲେ, ଆଉ ଏଠି ଖୋଲେ ନାହିଁ ଏକା, ତାପରେ ବ୍ରିଜ୍ ବି କରିଦେଲେ ସିନା ଆମକୁ ରୋଡ଼ ବି ନାହିଁ ଏକା, ଆଉ ପାଣି ବି ଆମର ଅସୁବିଧା ପଡ଼ୁଛି, ଆଉ ଜ୍ୱର ମୁଣ୍ଡ ବଥା ହେଲେ ଆଉ ମୋର ବି ସିନା ହାଉ ସେଇଟା ବଞ୍ଚିବାଟା ଭୋଟ କରୁଛି। ପ୍ରତିବର୍ଷ ଆଜ୍ଞା ଗୋଟେ ଗୋଟେ ଏମିତି ଯାଉଛି, ଆଉ ସେ ପୃଥିବ ମାଆ ଯାକ ମଧ୍ୟ ଏମିତି ସାଲି ଗଲେଣି, ଆଉ ଜ୍ୱର ଲୋକ ମଧ୍ୟ ଏମିତି ସାଲି ଗଲେଣି। ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଲୋକର ଜୀବନ ଯାଉଛି ଏଇ କାଠ ପୋଲରେ। ଆଉ କେତେ ଜଣଙ୍କ ଜୀବନ ଗଲାପରେ ସରକାରଙ୍କ ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବ ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।